ଜୟ ଜଗନ୍ନାଥ। ଓଡ଼ିଶା, ଆମ ଓଡ଼ିଶା, ସୁନ୍ଦର ଓଡ଼ିଶା, ଏଇ ବିଷୟରେ ଆପଣ କିଛି ସମ୍ୟକ ଆପଣଙ୍କୁ କହୁଛି। ଏହି ସୁନ୍ଦର ଓଡ଼ିଶା, ଯାହାକି ଭାରତର ପୂର୍ବ ପଟରେ ଅବସ୍ଥିତ, ଏହା ଦେଖିବାକୁ ଅତି ସୁନ୍ଦର ଅଟେ। ଏହାର ସମୁଦ୍ର କୂଳ ବହୁତ ସୁନ୍ଦର ଅଟେ ଏବଂ ସମୁଦ୍ର, ଗୋପାଳପୁର ସମୁଦ୍ର ମଧ୍ୟ ବହୁତ ସୁନ୍ଦର ଅଟେ। ଏହାର ଚିଲିକା ମଧ୍ୟ ବହୁତ ସୁନ୍ଦର ଏବଂ ରଥଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ଏହାକୁ ଦେଖିବାକୁ ବହୁତ ଲୋକ ଆସନ୍ତି। ସବୁ ଧର୍ମର ଲୋକ ଏହି ରଥଯାତ୍ରା ଉପଭୋଗ କରନ୍ତି ଏବଂ ଏହା ଚିଲିକା ଯେଉଁ ଅତି ସୁନ୍ଦର ପକ୍ଷୀ ସ୍ଥଳୀ ଅଟେ ଏବଂ ଓଡ଼ିଶାର ଯେଉଁ ପଥର ସବୁଠାରୁ ପୁରାତନ ପଥର ଅଟେ ଏବଂ ଅତି ସୁନ୍ଦର ପଥର ମିଳେ ଏଠାରେ। ଏବଂ ଏଇ ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ, ଏହି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲକ୍ଷ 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 ପୁରୀକି ଆସନ୍ତି ଏବଂ ଏହି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଖ୍ୟାତ ଅଟେ। ଏବଂ ଆମର ଯେଉଁ ରସଗୋଲା ଏଇ ଓଡ଼ିଶାରେ ତିଆରି ହୋଇଥିଲା ପ୍ରଥମେ, ଏହି ରସଗୋଲା ବହୁତ ସ୍ୱାଦିଷ୍ଟ ଅଟେ ଏବଂ ଚିଲିକାର ଯେଉଁ ବିହଙ୍ଗ ଦେଖିବାକୁ ଅତି ସୁନ୍ଦର ଅଟେ। ଓଡ଼ିଶାର ଯେଉଁ ନୃତ୍ୟ, ଯେଉଁ ଓଡ଼ିଶୀ ନୃତ୍ୟ, ଏହା ପ୍ରସିଦ୍ଧ ଅଟେ, ପୃଥିବୀରେ ପ୍ରସିଦ୍ଧ ଅଟେ। ଏବଂ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଓଡ଼ିଶାରେ ଅବସ୍ଥିତ ଏବଂ ଏଇଠାରୁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ ଏବଂ ଏହା ଆମ ଓଡ଼ିଶାର ଗର୍ବ ଅଟେ ଏବଂ ଏହାର ବର୍ତ୍ତମାନ ନାଁ ଦିଆଯାଇଛି ଅବଦୁଲ କଲାମ କ୍ଷେପଣାସ୍ତ୍ର ଘାଟି। ତେଣୁ ଓଡ଼ିଶା ଏଥିପାଇଁ ଗର୍ବିତ ଅଟେ। ଓଡ଼ିଶାରେ ଆମର ପୃଥିବୀରେ ସବୁଠାରୁ ବଡ଼ ଗାଁ ଅବସ୍ଥିତ, ତାହା ଭୁବନ ନାମରେ ନାମିତ। ଏବଂ ଯେଉଁ ହୀରାକୁଦ ଡ୍ୟାମ୍, ଏହା ପୃଥିବୀର ଚତୁର୍ଥ ବଡ଼ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ ପାଣିକୁ ଅଟକାଇ ରଖିଥାଏ ଏବଂ ସମୁଦ୍ର କୂଳ ମଧ୍ୟ ବହୁତ ବଡ଼ ଏରିଆରେ ରହିଥାଏ। ଆମର ଯେଉଁ ଯାତ୍ରା ଓଡ଼ିଶାର ମଧ୍ୟ ବହୁତ ଫେମସ୍ ଏବଂ ନୃତ୍ୟ, ଯାତ୍ରା ଓଡ଼ିଶାର ଏବଂ ଓଡ଼ିଶୀ, ଏସବୁ ଓଡ଼ିଶାର ହୃଦୟରେ ସମସ୍ତଙ୍କର ଥାଏ। ଓଡ଼ିଶୀ ନୃତ୍ୟ ବିଶ୍ୱ ବିଖ୍ୟାତ ଅଟେ। ଏହି ଓଡ଼ିଶୀ ନୃତ୍ୟ ଯୋଗୁଁ ଆମ ଓଡ଼ିଶାର ନାଁ ବହୁତ ଫେମସ୍ ହୋଇଅଛି। ଏଠି ଆମର ମେନ୍ ଓଡ଼ିଆ ଭାଷା କୁହାଯାଏ ଏବଂ ଛଉ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ କରାଯାଇଥାଏ। ଶିକ୍ଷା, ଓଡ଼ିଶାର ଧାମରା ଡ୍ୟାମ୍ ବହୁତ ଫେମସ୍ ଅଟେ ଏବଂ କୁମ୍ଭୀର, ଆମର ଭିତରକନିକା କୁମ୍ଭୀର ବହୁତ ଓଡ଼ିଶା ପାଇଁ ଫେମସ୍ ଅଟେ। ରଥଯାତ୍ରା ତ ଆପଣ ଜାଣିଛନ୍ତି, ବଡ଼ ରଥଯାତ୍ରା ହୁଏ ପୁରୀରେ ଏବଂ ଏହି ରଥଯାତ୍ରା ମଧ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ଏବଂ ଯଦି ଅଧିକା ଜାଣିବାକୁ ଚାହାନ୍ତି, ଆମେ ୟା ପରେ ବଡ଼ ଭିଡ଼ିଓଟି ଦେବୁ। ଯଦି ସବସ୍କ୍ରାଇବ୍ କରିବା ନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର